ଖୋର୍ଦ୍ଧା ବାଲିପାଟଣା ସୁମଣା ଶାସନ ପାଳ ସାହିର ସସ୍ମିତା ପାଳ ଯୁକ୍ତ ତିନି ଶେଷ ବର୍ଷରେ ପାଠ ପଢ଼ନ୍ତି ସସ୍ମିତା ପରିବାର କହିଲେ ରୋଗିଣା ବାପା ଆଉ ସସ୍ମିତା ଛିଣ୍ଡା ପଲିଥିନ ତଳେ ଦିନ କଟୁଥିବା ବେଳେ ପେଟକୁ ଦୁଇ ଓଳି ଦୁଇ ମୁଠା ମଧ୍ୟ ନିଅଣ୍ଟ ପଡ଼େ ଏହି ଦୁଇ ପ୍ରାଣୀଙ୍କୁ ସସ୍ମିତା ମେଣ୍ଢା ପାଳି ବାପାଙ୍କ ମେଡିସିନ ଖର୍ଚ୍ଚ ଉଠାଇବା ସହ ପରିବାରର ଖର୍ଚ୍ଚ ଏବଂ ନିଜର ପାଠପଢ଼ା ମଧ୍ୟ ତୁଲାଇଥାଏ ଅଷ୍ଟମରେ ପାଠ ପଢ଼ୁଥିବା ବେଳେ ମାଙ୍କ ଅକାଳ ବିୟୋଗ ହୋଇଥିଲା ସେବେଠୁ ପରିବାର ଚଳାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସସ୍ମିତା ହେଲେ ସରକାରଙ୍କ ଏତେ ଯୋଜନା ଥାଇ ମଧ୍ୟ ଏମାନଙ୍କ ପାଇଁ ସବୁ ଯେମିତି ପ୍ରହସନ ଘର ପାଇଁ ଅନେକ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଫଳସୁ ଏମିତିକି ଅଧିକାରୀମାନେ ଆସି ଘର ବୁଲି ଦେଖିଯାଇଥିଲେ ମଧ୍ୟ ଘର ମିଳୁନାହିଁ ଖାଲି ଏତିକି ନୁହେଁ ଯେଉଁମାନେ ହାତଗୁଞ୍ଜା ଟଙ୍କା ଦେଇପାରୁଛନ୍ତି ସେମାନଙ୍କୁ ଘର ମିଳୁଥିବା ବେଳେ ଆମେ ଦେଇ ନପାରିବାରୁ ଆମକୁ ଘର ମିଳୁନଥିବା ମଧ୍ୟ ସେ କହିଛନ୍ତି କିଡ଼ନୀ ରୋଗ ବ୍ଲଡ୍ ପ୍ରେସର ଡାଇବେଟିସ୍ ସବୁ ବାର ପ୍ରକାର ରୋଗ ଆଉ ସବୁ କାମ କରିକି ମୁଁ ନିଜେ ପାଠ ପଢ଼ୁଛି ମେଣ୍ଢା ବିକ୍ରି କରିକି ବାପାଙ୍କର ମେଡ଼ିସିନ୍ ଖର୍ଚ୍ଚ କରୁଛି ମୁଁ ନିଜେ କଲେ ପାଠ ମଧ୍ୟ ପଢ଼ୁଛି ଆଉ ସରକାରଙ୍କର ସାହାଯ୍ୟ ତ କିଛି କିଛି ସହାୟତା ମିଳିନି ସରକାରଙ୍କର ଆଉ ସରପଞ୍ଚ ସାର୍ଙ୍କୁ କହିଥିଲି କେହି ମୋ କଥା ଶୁଣୁନାହାନ୍ତି ଆର୍ ଆଇ ତହସିଲ ସମସ୍ତଙ୍କୁ କହିଥିଲି ମୁଁ ସରକାରଙ୍କୁ ନିବେଦନ କରୁଛି କି ଆଉ କିଛି ସହଯୋଗରେ ହାତ ବଢ଼ାନ୍ତୁ ମାନେ ଘର ଖଣ୍ଡେ ନାହିଁ ପାଲ ଘରେ ରହୁଛୁ ଆମେ ଜରି ଘରେ ଆଜ୍ଞା ଝିଅ ତ ଏମିତି ଚଳଉଛୁ ମୋତେ ଆଉ ମୁଁ ତ ଗୋଡ଼ ହାତ ରହିଗଲା ସେ ସବୁ ଆଜ୍ଞା ଆସିକି ଦେଖିଗଲଣି ଆର୍ ଆଇ ସହିତ ଦେଖିଗଲଣି କହିଲେ ହଁ ଆମେ ସେଇଟା ବୁଝିବୁ ସବୁ କାଗଜ ପତ୍ର ଦେଇକିରି ଆମକୁ ଏମିତି ଅଭାବରେ ଆମେ ପରିଚୟ କ'ଣ କରିବୁ ସାର୍ ଗତ ଫନିରେ ଘର ଭାଙ୍ଗି ଯାଇଥିବା ବେଳେ ସ୍କୁଲ ଘରେ ଆଶ୍ରୟ ନେଇଥିଲେ ବାପ ଝିଅ ଏବେ ଦୁଇ ମାସ ତଳେ ସେଠୁ ଆସି ଏହି ପଲିଥିନ ତଳେ ରାତି କାଟୁଛନ୍ତି ଏହି ଅସହାୟ ପରିବାର ସେପଟେ ସସ୍ମିତାଙ୍କ ପାଇଁ ସମବେଦନା ଜଣାଇଛନ୍ତି ସ୍ଥାନୀୟବାସୀ ଅସହାୟ ଝିଅଟି ପିଲାଦିନରୁ ଏଭଳି ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ସହ ସସ୍ମିତାଙ୍କ ପାଇଁ ଏକ ନିଯୁକ୍ତି ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ଅନ୍ୟପଟେ ଉଭୟ କଂଗ୍ରେସ ଓ ବିଜେପି ଘଟଣାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ସେମାନଙ୍କ ପାଇଁ ତୁରନ୍ତ ସୁବିଧା ଯୋଗାଇବା ପାଇଁ ଦାବି କରିଛନ୍ତି ବହୁତ ଅସୁବିଧାରେ ଚଳୁଛି ଏମିତି ଦୁଃଖ ବି କହିଲେ ବି ସରୁନି ମୁଁ ତା ଦୁଃଖ କହିଲେ ବି ଦୁଃଖ ଲାଗୁଛି ସରକାରକୁ ଆମେ ଚାହୁଁଛୁ ସରକାର ସାହାଯ୍ୟ କରନ୍ତୁ ତାର ଖଣ୍ଡେ ବାସଗଡ଼ାଏ ଦରକାର ତାର ରୋଗିଣା ବାପା ପାଇଁ କିଛି ସାହାଯ୍ୟ ଆଉ ବାସଗଡ଼ାଏ ସରକାର ଏଠି ସ୍ଥାଣୁ ପାଲଟି ଯାଇଛନ୍ତି ପ୍ରଶାସନ ଏଠି ସ୍ଥାଣୁ ପାଲଟି ଯାଇଛି ଏଠି ବିଜେଡ଼ିର କେଳେଙ୍କାରୀ ଚାଲିଛି ଭ୍ରଷ୍ଟାଚାର ଦୁରାଚାର ଦୁର୍ନୀତିରେ ବାଲିଅନ୍ତ ବାଲିପାଳ ଦୁଇଟା ଏକ ବ୍ଲକ ବୁଡ଼ିକି ରହିଛି ନିର୍ଦ୍ଦିଷ୍ଟ ଭାବରେ ସସ୍ମିତା ପାଳ ପାଇଁକି ତା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟିଏ ପଖରା ଘର ଏବଂ ସିଏ କେମିତି ଚଳିବ ବଞ୍ଚିବ ଅସହାୟ ଝିଅଟିଏ ବଢ଼ନ୍ତା ଝିଅଟିଏ କୌଣସି ରୋଜଗାର ନାହିଁ ବେରୋଜଗାରୀ ଝିଅଟିଏ ଛେଳି ଚରଉଛି ମେଣ୍ଢା ଚରେଇକି ତା ବଞ୍ଚିଛି ନିଜେ ବ୍ୟକ୍ତିଗତ ଭାବରେ ତା ପାଇଁ ରହିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରୁଛୁ ତାପରେ ଆମେ ଚିନ୍ତା କରିବୁ ସେ କେମିତି ପ୍ରତିପାଳିତ ହେବ ନିଜକୁ ନିଜେ କେମିତି ପୋଷିପାରିବ ଏତେ ଏତେ ଯୋଜନା କରାଯାଉଛି କିନ୍ତୁ ଇଏ ଗୋଟେ ଝିଅ ମାଆ ଛୁଣ୍ଡ ଝିଅ 22 ବର୍ଷ ହେଲାଣି ତାକୁ ଏବଂ ସେ ଏଇ ବୟସରେ ଯାଉଛି ମେଣ୍ଢା ଚରାଇବା ପାଇଁ ଆମ ସମସ୍ତଙ୍କ ପାଇଁ ଲଜ୍ଜା ମୋତେ ତ ବହୁତ ଲଜ୍ଜା ଲାଗୁଛି ସେ ଝିଅ କଥା ଚିନ୍ତା କରିକି ତାକୁ ଯଦି ଗୋଟେ ସରକାରୀ ସ୍ତରରେ କିଛି ଦିଆଯାଆନ୍ତା ଛୋଟ ବଡ଼ ଚାକିରି ଖଣ୍ଡେ ଦିଆଯାଆନ୍ତା ସେ ଅନ୍ତତଃ ନିଜର ଭରଣ ପୋଷଣ କରିକି ତା ବାପାଙ୍କର ମଧ୍ୟ ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତା ସରକାରଙ୍କ ମାଳମାଳ ଯୋଜନା ଯେମିତି ଅପହଞ୍ଚ ହୋଇଛି ସସ୍ମିତାଙ୍କ କ୍ଷେତ୍ରରେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ମେଣ୍ଢି ଚରାଇ ମେଣ୍ଢି ବିକ୍ରି କରି ପରିବାର ପ୍ରତିପୋଷଣ କରୁଛନ୍ତି ସରକାରଙ୍କ ବିଭିନ୍ନ ଯୋଜନା ଯେମିତି ଅପହଞ୍ଚ ହୋଇଛି ତାଙ୍କ କ୍ଷେତ୍ରରେ ଫନି ସହାୟତା କଥା କହିବା ଆବାସ ଯୋଜନା କଥା କହିବା କୌଣସି ଗୋଟିଏ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନି ତାଙ୍କୁ ଶୀଘ୍ର ସରକାରୀ ଅଧିକାରୀ ଆସି ଅନୁଧ୍ୟାନ କରି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ଦୁର୍ଗାମାଧବ ପରିଡ଼ା ଅର୍ଗସ୍ ନ୍ୟୁଜ୍